ଆମ ରାଜ୍ୟରେ ଧାନ ବିକ୍ରି କରିବାକୁ ଆସି ଚାଷୀ ମାଡ଼ ଖାଏ। ଧୂସୁରୀ ଥାନାର ଦ୍ୱାରସ୍ଥ ହେଲେ ଚାଷୀ। ସୂଚନା ଥାଉ କି, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ପାଳସାହି ସେବା ସମବାୟ ସମିତିରେ ଧାନ ବିକିବାକୁ ଆସି ଚାଷୀ ମାଡ଼ ଖାଇବା ଘଟଣା ଭଦ୍ରକ ଜିଲ୍ଲାରେ ଏକ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ମୋହନ ସରକାର ଚାଷୀଙ୍କ ପାଇଁ ଧାନ ମଣ୍ଡିରେ ସମସ୍ତ ବ୍ୟବସ୍ଥା ତିଆରି କରିଥିବା ବେଳେ ରଇପୁର ଗ୍ରାମର ଚାଷୀ ନାରାୟଣ ଚନ୍ଦ୍ର ଖଟୁଆ ତାଙ୍କ ମାଙ୍କ ନାମରେ ଥିବା ଟୋକନର ଅବଧି ଏକ ମାସ ଥିବାବେଳେ ସମ୍ପାଦକ ସୁବାସ ରାଉତ ଚାଷୀଙ୍କୁ କୌଣସି ତଥ୍ୟ ପ୍ରଦାନ ନକରି ଚଞ୍ଚକତା କରି ବସି ଯାଇଥିଲେ। କିନ୍ତୁ ଚାଷୀ ଶ୍ରୀଯୁକ୍ତ ଖଟୁଆ ମଣ୍ଡିକୁ ଯାଇ ପଚାରିବାରୁ ସମ୍ପାଦକ ଓ ସଭାପତି ତୁମର ଟୋକନର ଅବଧି ସରିଯାଇଛି, ଧାନ ବିକ୍ରି କରିପାରିବ ନାହିଁ କହି ଅସଭ୍ୟ ଭାଷାରେ ଗାଳି କରି ମାଡ଼ ମାରି ଧୂସୁରୀ ଥାନାର ଲିଖିତ ଅଭିଯୋଗ ହୋଇଛି। ଅପରପକ୍ଷରେ ଅଭିଯୋଗ କରି ଅଭିଯୋଗକାରୀଙ୍କ ମା ପ୍ରକାଶ କରିଥିଲେ କି, ପାଳସାହି ମଣ୍ଡିରେ ଚାଷୀ ଧାନ ବିକିବାକୁ ହେଲେ କୁଇଣ୍ଟାଲ ପିଛା 500 ଟଙ୍କା ଦେବାକୁ ପଡ଼ିବ। ତେଣୁ ଏଠି ପ୍ରଶ୍ନ ଉଠୁଛି, ସରକାର ଚାଷୀଙ୍କ ପାଇଁ ମଣ୍ଡିର ସମସ୍ତ ବ୍ୟବସ୍ଥା କରିଥିବା ବେଳେ ପାଳସାହି ମଣ୍ଡିର ସମ୍ପାଦକ ସୁବାସ ରାଉତ କାହିଁକି ଜଣେ ଚାଷୀଙ୍କୁ ଜଣାଇ ପାରିଲେନି ଟୋକନ ଅବଧି ଶେଷ ହୋଇଯାଇଛି? ଜଣେ ଚାଷୀ ଯଦି ଆସି ସେ ବିଷୟରେ ପଚାରୁଛି, ତାଙ୍କୁ ମାଡ଼ ମାରିବା କେତେ ଦୂର ଯୁକ୍ତିଯୁକ୍ତ ଅଟେ? ତେବେ ଚାଷୀଙ୍କୁ ମାଡ଼ ଖବର ବାଜିବା ପରେ ଜିଲ୍ଲାପାଳ ଏ ସମ୍ପାଦକ ସୁବାସ ରାଉତଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଦେଖିବାକୁ ବାକି ରହିଲା। ତେବେ ଆସନ୍ତୁ ଶୁଣିବା ଚାଷୀ ଓ ତାଙ୍କ ବୃଦ୍ଧା ମାଙ୍କ କ'ଣ କହୁଛନ୍ତି। ଭାଗବତ ଖଟୁଆ କହୁଛି। ମୋ କାର୍ଡ ଯୋଗେଇ ଦେମି ଆଉ କୁଇଣ୍ଟାଲ ହଉଛି 500 ଟଙ୍କା ଦବ। ଯେତେ କୁଇଣ୍ଟାଲ ହବ, ତମେ ସେତେ ପଇସା ଦବ। ସଭାପତି। ଏଇଭଳିଆ ତମକୁ କହୁଛି ନା ଅନ୍ୟମାନଙ୍କୁ ଏଇଭଳିଆ କହୁଛି? ନା, ମତେ କହୁଛନ୍ତି। ମୁଁ କହିନି, ଧାନ ଏମିତି ରହିଛି, କଣ ହବ? କହିଲେ, ଆମେ ଯଦି କାର୍ଡ ଯୋଗେଇମୁ, କାର୍ଡ 500 ଟଙ୍କା କୁଇଣ୍ଟାଲ ଉପରେ। କଣ ଚାହୁଁଛନ୍ତି ଆପଣ? କିଏ ଆଉ, ମୁଁ ଗରିବ ଲୋକ, କୋଉଠୁ ଆଣିମି ପଇସା? ଏଇ 7 କୁଇଣ୍ଟାଲ ଉପରେ 500 ଟଙ୍କା ଦେମି? ମୋର ତ ଖାଇତେ ପଇସା ପାଉନି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।